ଇଲେକ୍ଟ୍ରି ନାହିଁ, ପାଣି ନାହିଁ, କିଛି ନାହିଁ, ପ୍ରଶାସନର ବି ବ୍ୟବସ୍ଥା କିଛି ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ପିଲା ସ୍କୁଲ ଯାଇପାରୁନାହାନ୍ତି, ଟିଉସନ୍ ଯାଇପାରୁନାହାନ୍ତି, ଆମେ ବି ଗାଡ଼ି ନେଇକି ଯାଇପାରୁନୁ। ଦେଖୁଛନ୍ତି ଅବସ୍ଥା କହିଲା, ଘରେ ଘରେ ପାଣି ପଶିଯାଇଛି, ଗାଡ଼ି ବୁଡ଼ି ବହୁତ ଗାଡ଼ି ବୁଡ଼ିକି ଅଛି, ଦେଖୁନାହାନ୍ତି ସେ ବୁଲେଇ ଟିକେ କ୍ୟାମେରା ଦେଖିଦିଅନ୍ତୁ, ବହୁତ ଗାଡ଼ି ବୁଡ଼ିକି ଅଛି। କ'ଣ କହିବୁ ଆଉ, ପ୍ରଶାସନ ତ କାହିଁ କିଛି ସାହାଯ୍ୟର ହାତ ବଢ଼ଉନି, ଆମେ ତ ଏମିତି ପାଣିର ହଇରାଣ ହେଉଛୁ ଆଉ କ'ଣ କହିବ। ସେ ଯାହା ପଳେଇ ଆସୁଛନ୍ତି ଘର ଛାଡ଼ିକି ଆସିପାରିବେନି ସେମାନେ, ଯେଉଁମାନେ ଚାହୁଁଛନ୍ତି ସେମାନଙ୍କୁ ସେମାନେ ରେସନ୍ କରି ଆଣିକି ଏପଟେ ଛାଡ଼ୁଛନ୍ତି। ଆଉ ଆପଣମାନେ କହିଲେ ଯେଉଁ ଦୟାନଦୀ ପାଣି, ଦୟାନଦୀ ପାଣିଟା ଯେମିତି ହେଲେ ପଛୁଆ ସେ ଇଏ ହେଉଛି, କ'ଣ ଖେଲୁଛି, ଯେହେତୁ ଢାଲୁ ଅଞ୍ଚଳ ସେଠିକି ପାଣିଟା ରହିଯାଉଛି ଆଉ କ'ଣ। ଦେଇଥିଲୁ ବିସ୍କୁଟ ଚୁଡ଼ା ଆଉ ଇଏ ଦେଇଥିଲୁ, ଚୁଡ଼ି ଦେଇଥିଲୁ, ଆଜି ପାଣି ବୋତଲ ବି ଦିଆହେଇଛି। ଲୋକମାନଙ୍କର ଅଭିଯୋଗ ଯେ ବିଳମ୍ବରେ ମିଳିଲା ସବୁ ସୁବିଧା ସବୁ ମିଳିଲା, କିନ୍ତୁ ବିଳମ୍ବରେ ଘଟଣା ତ କାଲି ହେଲା, ଆଜି ଦିଆହେଲା, ଆଉ 3 ଦିନ ହେଲା। ଘରେ ପାଣି, ଆପାର୍ଟମେଣ୍ଟରେ ପାଣି, ସବୁଆଡ଼େ ପାଣି ହିଁ ପାଣି। ତେବେ ପାଣି ଭିତରେ ଯେତେବେଳେ ସମସ୍ତେ ଘେରି ରହିଛନ୍ତି, ତାହା ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଏକ ଉପାନ୍ତ ଏରିଆରେ ନୁହଁ, ସ୍ମାର୍ଟ ସିଟି ଭୁବନେଶ୍ୱରରେ। ତେବେ ଯେଉଁମାନେ ପାଣି ଘରରେ ବୁଡ଼ିକି ରହିଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କୁ ପ୍ରଶାସନ ସାହାଯ୍ୟ କରିବା କଥା, ବା ଯେଉଁ ଲୋକାଲ ପ୍ରତିନିଧି ଅଛନ୍ତି ସେମାନେ ମଧ୍ୟ ସାହାଯ୍ୟ କରିବା କଥା, କିନ୍ତୁ ଏମାନଙ୍କୁ କେହି ବି ସାହାଯ୍ୟ କରିବାକୁ ଆସୁନାହାନ୍ତି, ଯେଉଁଠିକି ଏମାନେ 3 ଦିନ ଧରି ପାଣି ଘେରରେ ରହିଲେଣି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ କେହି ସାହାଯ୍ୟ କରିବାକୁ ଆସୁନାହାନ୍ତି, ସ୍କୁଲକୁ ଯିବେ କିମ୍ବା କାହାର ଔଷଧ ଦରକାର ପଡ଼ିବ, କୌଣସି ବ୍ୟକ୍ତି କିଛି ଅସୁବିଧାରେ ରହିବେ, ଏଇ ଆମେ ଯେଉଁ ଟ୍ୟୁ ଦେଖାଉଛୁ ଏ ଟ୍ୟୁ ହିଁ ତାଙ୍କର ପୁରା ଶେଷ ସାହାରା ବନିଛି। କାରଣ ଯେଉଁ ଓଡ୍ରାଫ୍ ଟିମ୍ ଯଦିଓ ବି ମୁହଁରେ ଅଛନ୍ତି, ସେମାନେ କାହାକୁ ସାହାଯ୍ୟ କରିବାକୁ ଏଇଥିପାଇଁ ମନା କରିଦେଉଛନ୍ତି, କାରଣ ଏଇଟା କେଉଁ ନଦୀ ଭିତର ନୁହଁ, ଯେହେତୁ ରାସ୍ତା ଉପରେ ପାଣି ଜମିଛି, ଘର ଭିତରେ ପାଣି ଜମିଛି, ବାସ୍ତବିକ ଭାବରେ କେଉଁଠି ନା କେଉଁଠି ତାଙ୍କୁ ବୋଧେ ଅସୁବିଧା ହେଉଛି। ଯେତେବେଳେ ସ୍ଥାନୀୟ ଲୋକମାନେ ଯାଇକି ତାଙ୍କୁ ଅପିଲ୍ କରୁଛନ୍ତି ଆମକୁ ଟିକେ ନେଇକି ଯାଆନ୍ତୁ, ସେମାନେ ମନା କରିଦେଉଛନ୍ତି। ତେବେ ଏତେ ଅସୁବିଧା ଭିତରେ ଯେତେବେଳେ ସବୁଆଡ଼େ ପାଣି ରହିଛି, ତଳେ ତ ଯେଉଁମାନେ ରହିଛନ୍ତି ସେମାନେ ପୁରା ବାହାରକୁ ପଳେଇ ଯାଇଛନ୍ତି, ଆଉ ସେମାନଙ୍କୁ ମଧ୍ୟ କିଛି ଲୋକ ଏଠୁ ଘର ଛାଡ଼ିକି ମଧ୍ୟ ପଳେଇ ଯାଇଛନ୍ତି, କିଛି ଲୋକ ଉପରେ ରହିଛନ୍ତି, ଏସବୁ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଲୋକମାନେ ପାଣି ଘେରରେ ଅଛନ୍ତି, କାହିଁକି ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରୁନାହାନ୍ତି, ଆଉ ଯେଉଁମାନେ ଓଡ୍ରାଫ୍ ଟିମ୍ ବା ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ କାହିଁକି ସାହାଯ୍ୟ କରୁନାହାନ୍ତି। ଏ ଲୋକମାନଙ୍କ ଭିତରେ ଗୋଟିଏ କ୍ରୋଧ, ଗୋଟିଏ କ୍ଷୋଭ ରହିଛି ଯେ ଆମେ ପାଣି ଭିତରେ ଅଛୁ, ଆମେ ଜାଣିଛୁ ସମସ୍ୟା ଆସିବ, କିନ୍ତୁ ସମାଧାନର ବି ରାସ୍ତା ରହିଛି, ଆମକୁ ମଧ୍ୟ ଆସନ୍ତୁ, ଯେତେ ଆବଶ୍ୟକ ସାମଗ୍ରୀ ଅଛି ସାହାଯ୍ୟ କରନ୍ତୁ। ତେବେ ଆମେ ମଧ୍ୟ ଏଇ ଆଶା ରଖିବୁ ଯେ ଯେଉଁମାନେ ରହିଛନ୍ତି ଏଠି ପାଣିଘରରେ, ପ୍ରଶାସନ ହୁଅନ୍ତୁ କିମ୍ବା ଅଧିକାରୀ ହୁଅନ୍ତୁ କିମ୍ବା ଏଠି ଲୋକାଲ ପ୍ରତିନିଧି ଯେଉଁମାନେ ହୁଅନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ, ଏବଂ ଏ ପାଣିଘେରରେ ଯେପର୍ଯ୍ୟନ୍ତ ସେମାନେ ରହିଛନ୍ତି ସେମାନଙ୍କର ଅସୁବିଧା ସୁବିଧା ବୁଝନ୍ତୁ। ଭୁବନେଶ୍ୱର ଦେବସ୍ମିତା ରାଉତ, ଇଟିଭି ଭାରତ।